ବୟସ୍କ ବ୍ୟକ୍ତିଙ୍କୁ ଆୟକର ରିହାତି। 75 ବର୍ଷରୁ ଅଧିକ ବୟସ୍କ ଲୋକଙ୍କୁ ଟ୍ୟାକ୍ସ ରିଟର୍ନ ଭରିବାକୁ ପଡିବ ନାହିଁ। ଯେଉଁମାନଙ୍କର କେବଳ ପେନ୍ସନ୍ ହିଁ ଆମଦାନୀ ହେଉଛି ସେମାନଙ୍କୁ ଟ୍ୟାକ୍ସ ଦେବାକୁ ହେବ ନାହିଁ। ଚଳିତ ବର୍ଷ ବଜେଟ୍ରେ ଟ୍ୟାକ୍ସ ସ୍ଲାବ୍‌ରେ କୌଣସି ପରିବର୍ତ୍ତନ କରିନାହାନ୍ତି ସରକାର। ପୂର୍ବ ଭଳି କରଦାତା ନୂଆ କିମ୍ବା ପୁରୁଣା କୌଣସି ବିକଳ୍ପ ଚୟନ କରିପାରିବେ। 2.5 ଲକ୍ଷ ପର୍ଯ୍ୟନ୍ତ ଟ୍ୟାକ୍ସ ଛାଡ଼ ହୋଇଥିବା ବେଳେ 2.5 ଲକ୍ଷରୁ 5 ଲକ୍ଷ ବାର୍ଷିକ ଆୟ ଥିବା ବ୍ୟକ୍ତି 5% ଟ୍ୟାକ୍ସ ଦେବେ। ଏଥିରେ ସରକାର 12,500 ଟଙ୍କାର ରିବେଟ୍ ଦେବେ, ଅର୍ଥାତ୍ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଆପଣଙ୍କୁ କୌଣସି ଟ୍ୟାକ୍ସ ଦେବାକୁ ପଡିବ ନାହିଁ। Now in the 75th year of independence of our country, when we continue our endeavor with renewed vigor, we shall reduce compliance burden on our senior citizens who are 75 years of age and above. For senior citizens who only have pension and interest income, I propose exemption from filing their income tax return. ବ୍ୟବସାୟୀଙ୍କ ପାଇଁ ଖୁସି ଖବର, କର୍ପୋରେଟ୍ ଟ୍ୟାକ୍ସ ହ୍ରାସ କରିଛନ୍ତି କେନ୍ଦ୍ର ସରକାର। ଟ୍ୟାକ୍ସ ଚୋରି ମାମଲାରେ 3 ବର୍ଷର ପୁରୁଣା କେସ୍ ଖୋଲାଯିବ। ଟ୍ୟାକ୍ସ ଅଡିଟ୍ ସୀମା 5-10 କୋଟି ଟଙ୍କାକୁ ବୃଦ୍ଧି କରାଯାଇଛି। 50 ଲକ୍ଷରୁ ଅଧିକ ଟଙ୍କାର ଟ୍ୟାକ୍ସ ଚୋରି ମାମଲା 10 ବର୍ଷ ପରେ ବି ଖୋଲିବାକୁ ଅନୁମତି ଦିଆଯାଇଛି। ଟୁ ଫର୍ଦର ରିଡ୍ୟୁସ୍ ଲିଟିଗେସନ୍ ଫର୍ ସ୍ମଲ୍ ଟ୍ୟାକ୍ସ ପେୟର୍ସ, ଆଇ ପ୍ରପୋଜ୍ ଟୁ କନ୍ଷ୍ଟିଟ୍ୟୁଟ୍ ଏ ଡିସ୍ପ୍ୟୁଟ୍ ରେସଲ୍ୟୁସନ୍ କମିଟି ଫର୍ ଦେମ୍, ହ୍ୱିଚ୍ ୱିଲ୍ ବି ଫେସ୍ଲେସ୍ ଟୁ ଏନ୍ସ୍ୟୋର୍ ଏଫିସିଏନ୍ସି, ଟ୍ରାନ୍ସପେରେନ୍ସି ଆଣ୍ଡ ଆକାଉଣ୍ଟେବିଲିଟି। ଏନିୱାନ୍ ୱିଥ୍ ଅ ଟ୍ୟାକ୍ସେବଲ୍ ଇନକମ୍ ଅପ୍ ଟୁ 50 ଲକ୍ଷ ଆଣ୍ଡ ଡିସ୍ପ୍ୟୁଟେଡ୍ ଇନକମ୍ ଅପ୍ ଟୁ 10 ଲକ୍ଷ ଶାଲ୍ ବି ଏଲିଜିବଲ୍ ଟୁ ଆପ୍ରୋଚ୍ ଦ କମିଟି। ଟ୍ୟାକ୍ସ ଟ୍ରିବ୍ୟୁନାଲ୍ ଗଠନ ହେବ। 2022 ଯାଏଁ ଗୃହ ଋଣ ଉପରେ ରିହାତି ଦେବେ ସରକାର। 2020ରେ 6.48 କୋଟି ଟ୍ୟାକ୍ସ ରିଟର୍ଣ୍ଣ ଭରାଯାଇଛି। ବୀମା ଆଇନ 1938ରେ ପରିବର୍ତ୍ତନ କରିଛନ୍ତି ସରକାର। 2021-22 ବର୍ଷରେ ବିତ୍ତୀୟ ନିଅଣ୍ଟରେ ହ୍ରାସ କରାଯିବ। ବିତ୍ତୀୟ ନିଅଣ୍ଟ GDPର 9.5%ରୁ 6.8%କୁ ଆଣିବାକୁ ପ୍ରୟାସ। 17 ରାଜ୍ୟକୁ ରାଜସ୍ୱ ହ୍ରାସର କ୍ଷତିପୂରଣ ଭରଣା କରିବେ କେନ୍ଦ୍ର ସରକାର। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ। ଏବେ ନିଜ ମୋବାଇଲରେ ଅର୍ଗସ୍ ନ୍ୟୁଜର ଆପ୍ ମାଧ୍ୟମରେ ଆପଣ ଦେଖିପାରିବେ ଲାଟେଷ୍ଟ ଅପଡେଟ୍ସ ଆଉ ଲାଇଭ୍। ଗୁଗଲ ପ୍ଲେ ଷ୍ଟୋର କିମ୍ବା ଆପଲ୍ ଆପ୍ ଷ୍ଟୋର ଆଜି ହିଁ ଡାଉନଲୋଡ କରନ୍ତୁ ଅର୍ଗସ୍ ନ୍ୟୁଜ ଆପ୍। ଇନଷ୍ଟଲ କରନ୍ତୁ ନିଜ ମୋବାଇଲରେ, ବାସ୍ ଖବର ବି ଆପଣଙ୍କ ହାତ ପାହାନ୍ତାରେ। ଆପଣ ବି ଯୋଡ଼ି ହୁଅନ୍ତୁ ଅର୍ଗସ୍ ସହିତ ଅର୍ଗସ୍ର ନୂଆ ଆପ୍ରେ, ସତ୍ୟର ସନ୍ଧାନରେ। ଅର୍ଗସ୍ ସବୁବେଳେ ଲୋକଙ୍କ ସାଥିରେ।